125ତମ ଜନ୍ମ ଜୟନ୍ତୀ ଡକ୍ଟର ହରେକୃଷ୍ଣ ମହତାବଙ୍କର। ଆଜି ତୃତୀୟ ଦିବସ, ଆଜି ଶେଷ ଦିବସ। ରାଜ୍ୟବ୍ୟାପୀ ଏ ସ୍ମରଣୋତ୍ସବକୁ ଅତି ଆଡ଼ମ୍ବତାର ସହ, ଭବ୍ୟ ଦିବ୍ୟତାର ସହ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ପରାମର୍ଶ ଥିଲା, ତାହା କେବଳ ଆଉ ରାଜ୍ୟ ସ୍ତରରେ ସୀମିତ ହୋଇକି ରହିନାହିଁ, ତାହା ଜାତୀୟ ସ୍ତରରେ ଏକ ବର୍ଷ ବ୍ୟାପୀ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ ହେଇଥିଲା, ସେ ଉଚ୍ଚସ୍ତରୀୟ କମିଟିରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅନେକ ବରେଣ୍ୟ ବ୍ୟକ୍ତିବିଶେଷ, ପ୍ରଥିତଯଶା ବ୍ୟକ୍ତିବିଶେଷଙ୍କ ସଦସ୍ୟତାରେ, ଉପସ୍ଥିତିରେ ଏ ଉଚ୍ଚସ୍ତରୀୟ କମିଟି ଗଠନ ହେଇଛି। ଏବଂ ତା ସହିତ ମାନ୍ୟବର ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ସିଏ ନିଜେ ଏ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷତା କରୁଛନ୍ତି। ସିଏ ନିଜେ ଇଏ କମିଟିଟି କେଉଁଭଳି ଭାବରେ ଏକ ବର୍ଷ ଡକ୍ଟର ହରେକୃଷ୍ଣ ମହତାବଙ୍କର ଇଏ ଜନ୍ମ ଜୟନ୍ତୀ, 125ତମ ଜନ୍ମ ଜୟନ୍ତୀ ବର୍ଷ ହେବ, କେଉଁଭଳି ଭାବରେ ଆଡ଼ମ୍ବରତାର ସହିତ, ଭବ୍ୟତାର ସହିତ ପାଳନ କରାଯିବ, ଏହି ପରିପ୍ରେକ୍ଷୀରେ ଆଜି ଏ ତୃତୀୟ ଦିବସରେ ମଞ୍ଚ ମଣ୍ଡନ କରିଥିବା ଆମ ସମସ୍ତଙ୍କର ଅତି ପ୍ରିୟ, ଯିଏକି ନିଜର କାର୍ଯ୍ୟ ବ୍ୟସ୍ତତା ଦିଲ୍ଲୀରେ ଥିଲା, ବିଜ୍ଞାନ ଭବନରେ ଆୟୋଜିତ ହୋଇଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ଗତ 21 ତାରିଖ ଦିନ। ଗତକାଲି ଓଡ଼ିଶା ପର୍ବ ମଧ୍ୟ ଅତ୍ୟନ୍ତ ଭବ୍ୟତାର ସହିତ ଆୟୋଜନ ହେଇଛି। ସିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ମୁଁ ଏଥିପାଇଁ କୃତଜ୍ଞ, ସିଏ ଚାହିଁଥିଲେ ଆଜି ବିଶ୍ରାମ ନେଇପାରିଥାନ୍ତେ। ଗତକାଲି ରାତିରେ ସମ୍ପୂର୍ଣ୍ଣ ରୂପେ ସେ ଅନିଦ୍ରା ଅଛନ୍ତି। ଅନେକ ବୈଠକ ରହିଥିଲା ତାଙ୍କର, କିନ୍ତୁ ଓଡ଼ିଶା ପ୍ରତି, ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତି ତାଙ୍କ ହୃଦୟର ଯେଉଁଭଳି ଭାବରେ ଆବେଗ ରହିଛି, ଭାବାବେଗ ରହିଛି, ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସିଏ ଆସିକି ଏଠି ଆଜି ପହଞ୍ଚିଛନ୍ତି ଏବଂ ଆପଣମାନଙ୍କୁ ସମ୍ବୋଧନ କରିବେ, ସ୍ମରଣ କରିବେ। ମଞ୍ଚରେ ଉପସ୍ଥିତ ଅଛନ୍ତି ଡକ୍ଟର ଭର୍ତ୍ତୃହରି ମହତାବ ମହୋଦୟ। ମୁଁ ଏଇଥିପାଇଁ ତାଙ୍କ ନାମ ମୁଁ ସ୍ମରଣ କଲି, କାରଣ ବିଗତ 2 ଦିନ ଧରିକି ଯେଉଁ ବୈଠକ ଏଠି ଅନୁଷ୍ଠିତ ହେଉଛି, ଯେଉଁ ଆଲୋଚନା ହେଉଛି, ସମସ୍ତେ ଆଜ୍ଞା ଆପଣଙ୍କୁ ହିଁ ଖୋଜୁଛନ୍ତି ଏବଂ ଆପଣ ଏଠି ସମ୍ବୋଧନ ରଖିଲେ ନାହିଁ। ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ଆମେ ସମ୍ମାନ ଜଣେଇଲୁ। ଉପସ୍ଥିତ ଅଛନ୍ତି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଯାହାଙ୍କର ଦିଗ୍ଦର୍ଶନରେ, ଯାହାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଆଗକୁ ଆଗକୁ ମାଡ଼ି ଚାଲିଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ପ୍ରଫେସର ବିଜୟ ଶତପଥୀ ମହୋଦୟ। ତାଙ୍କର ଯେଉଁ ବୌଦ୍ଧିକତାପୂର୍ଣ୍ଣ ଅଭିଭାଷଣ ରହିଥିଲା, ସମସ୍ତେ ତାହାକୁ ହୃଦୟଙ୍ଗମ କରିଛନ୍ତି। ଆମ ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ମହୋଦୟ, ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟ, ଉଭୟଙ୍କର ପ୍ରତ୍ୟକ୍ଷ ପ୍ରଚେଷ୍ଟା ଏବଂ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀମାନଙ୍କର ପ୍ରତ୍ୟକ୍ଷ ପ୍ରଚେଷ୍ଟାରେ ଆଜି ସଫଳତାର ସହ, ଭବ୍ୟତାର ସହ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବାକୁ ଯାଉଛି ବା ଶୁଭାରମ୍ଭ ହେବାକୁ ଯାଉଛି। ଇଏ ଏକ ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ଅନେକ ପରିମାଣରେ ଯୁବପିଢ଼ି ଅଛନ୍ତି। ଇଏ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଏଇଥିପାଇଁ ହୁଏ। ମୁଁ ତ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲି, ମୁଁ ବି ସେଇ କଥା କହିଥିଲି, ଆଜି ବି ସେଇ କଥା କହୁଛି ଯେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ତତ୍ତ୍ୱ ରହିଛି, ଯେଉଁ ଦର୍ଶନ ରହିଛି, ତାଙ୍କର ନିର୍ଭୀକତା ରହିଛି, ତାଙ୍କର ରାଜନୀତି ଆଉ ସାହିତ୍ୟ, ୟା ଭିତରେ ସେ ସମୟ କେମିତି ପାଉଥିଲେ ସାହିତ୍ୟ ସର୍ଜନା କରିବା ପାଇଁ, ତା ଭିତରେ ଜଣେ ପୂର୍ଣ୍ଣକାଳୀନ ସାହିତ୍ୟିକ ପରି ସେ ଯେଉଁ ସବୁ ରଚନାମାନ ଲେଖିଦେଇ ଯାଇଛନ୍ତି, କାରାଗାରରେ ଥିବାଠୁ ଆରମ୍ଭ କରିକି ଓଡ଼ିଶାର ଇତିହାସ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ତାଙ୍କର ରଚନା ଗୁଡ଼ିକ ରହିଛି, ଇଏ ନିଶ୍ଚୟ ଭାବରେ ଡକ୍ଟର ହରେକୃଷ୍ଣ ମହତାବ ଜଣେ ବିସ୍ମୟ ପୁରୁଷ ଥିଲେ, ଏ କଥାକୁ କହିବାରେ କୌଣସି ଅତ୍ୟୁକ୍ତି ନାହିଁ, କୌଣସି ଦ୍ୱିରୁକ୍ତି ନାହିଁ। ପିଲାମାନେ, ମୁଁ ଗୋଟେ ଛୋଟ କଥା କହିବି। ଆଜିକାଲି ତୁମେମାନଙ୍କ ହାତରେ ମୋବାଇଲ ଅଛି, ତୁମେମାନେ ବିଭିନ୍ନ ୱେବ୍ ସିରିଜ୍ ଦେଖୁଛ, ବିଭିନ୍ନ ପ୍ଲାଟଫର୍ମରେ ଦେଖୁଛ। ନେଟଫ୍ଲିକ୍ସରେ ଗୋଟେ ଯଦି ୱେବ୍ ସିରିଜ୍ ଦେଖୁଥିବ, ଗୋଟେ ଅଧା ଏପିସୋଡ଼ ଆସିନାହିଁ, ତୁମେମାନେ ଅପେକ୍ଷା କରିକି ରହୁଛ। ମୁଁ ଏଇଥିପାଇଁ ଏଇ କଥାକୁ କହିଲି ଯେ ଏ କଥାଟା ଡିଜିଟାଲି ସମ୍ଭବପର ହେବ, ଗୋଟେ ଟେଲି ସିରିଏଲ ପାଇଁ ସମ୍ଭବପର ହେବ, ଗୋଟେ ଫିଲ୍ମ ପାଇଁ ସମ୍ଭବପର ହେବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଜଣେ ସାହିତ୍ୟିକ ନିୟମିତ ଭାବରେ ଆଲେଖ୍ୟ ଲେଖୁଛନ୍ତି, ନିୟମିତ ଭାବରେ ତାଙ୍କର ଟୀକା ଆସୁଛି, ଟିପ୍ପଣୀ ଆସୁଛି ଖବରକାଗଜରେ। ଆଜି ଯେଉଁଭଳି ଭାବରେ ନେଟଫ୍ଲିକ୍ସରେ ନେକ୍ସଟ ଏପିସୋଡ଼ ପାଇଁ ତମେମାନେ ଅପେକ୍ଷା କରିକି ରହୁଛ, ଦିନ ଥିଲା ଗାଁ ମଜଲିସର ଯେତେବେଳେ ଆସୁଥିଲା ଗୋଟିଏ ପରେ ଗୋଟିଏ ଆଲେଖ୍ୟ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମଧ୍ୟ ତାହାକୁ ଅପେକ୍ଷା କରି ରହୁଥିଲେ। ସମ୍ପୂର୍ଣ୍ଣ ଓଡ଼ିଶାବାସୀ ତାହାକୁ ସିଏ ଛକ ଖଟି ବଜାରରେ ଚର୍ଚ୍ଚାର ଖୋରାକ ଯୋଗାଉଥିଲା। ଆଜି ଡକ୍ଟର ମହତାବ ଗାଁ ମଜଲିସରେ ଏଇ କଥାଟି ଲେଖିଛନ୍ତି। ସେ କଟକ ଚଣ୍ଡୀଙ୍କର ବଳି ପ୍ରଥା ହେଉ କି ପୁରୀରେ ସେବାୟତଙ୍କର କଥା ହେଉ କି ନିଜ ଆଗରପଡ଼ା ମାଟି, ତାକୁ ଅଗରପଡ଼ା ବୋଲି ବହୁ ଜାଗାରେ କୁହାଯାଉଛି, ଆଜ୍ଞା ଅଗରପଡ଼ା ନୁହେଁ, ଆଗରପଡ଼ା। ମାନ୍ୟବର ସାଂସଦ କଟକ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରୁଥିଲି। ସେଇଟା ହେଉଛି ଆଗ୍ରାପଡ଼ା ଥିଲା, ଆଗ୍ରା ସହିତ ସମ୍ପର୍କ ଥିଲା, ଆଗ୍ରାପଡ଼ା ଥିଲା। ପରବର୍ତ୍ତୀ ସମୟରେ ଅପଭ୍ରଂଶ ହେଇକି ସେଇଟା ଆଗରପଡ଼ା ଭାବରେ କୁହାଯାଉଛି, ଅଗରପଡ଼ା ନୁହେଁ। ସେଇ ଆଗରପଡ଼ା ଠାରେ ତାଙ୍କର ନିଜ ମନ୍ଦିରକୁ ସେତେବେଳେ ଯେଉଁମାନେ ଅସ୍ପୃଶ୍ୟ ଥିଲେ ତାଙ୍କ ପାଇଁ ମନ୍ଦିର ଖୋଲିଦେବା, ଏମିତି ଅନେକ ନିର୍ଭୀକତାର କଥା ରହିଛି। ପରପିଢ଼ି ଜାଣିବାର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବିଶେଷ କରି ଆପଣମାନେ, ଯେତେବେଳେ ଗତ ସରକାର ଠିକ୍ ଭାବରେ ସମ୍ମାନ ଜଣେଇ ନଥିଲା। ଇଏ ତ ଆଜ୍ଞା 126ତମ ବର୍ଷ ଆଜି ପାଳନ କରିବା କଥା। 1899 ଜନ୍ମ, ଆଜି 125ତମ ବର୍ଷ ସରିବା କଥା। ଆଜି କିନ୍ତୁ ଆମେ 125ତମ ବର୍ଷ ଆରମ୍ଭ କରୁଛୁ। ଯେଉଁ ପରମ୍ପରା ବିଗତ ଦିନରେ ହେବା କଥା ହେଇନାହିଁ, ଆପଣମାନଙ୍କୁ ଶତ ଧନ୍ୟବାଦ। ଆପଣମାନେ ସ୍ୱର ଉତ୍ତୋଳନ କରିଛନ୍ତି, ଆପଣମାନେ କହିଛନ୍ତି, ଆପଣମାନେ ନିଜର ସ୍ୱରକୁ ଶାଣିତ କରିଛନ୍ତି। ତେଣୁ ଇଏ ସରକାରର ମାନସିକତାରେ ପରିବର୍ତ୍ତନ ଆସିଛି, ସରକାର ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। ତେଣୁ ଏବେ ଯେଉଁ ସରକାର ରହିଛି, ସେ ଆପଣମାନଙ୍କର ଆଗ୍ରହକୁ ଯଥେଷ୍ଟ ସମ୍ମାନ ଦେଉଛି, ଲୋକଙ୍କର ମାନସିକତାକୁ ଯଥେଷ୍ଟ ସମ୍ମାନ ଦେଉଛି। ସେଇଥିପାଇଁ ତ ଲୋକଙ୍କର ସରକାର କୁହାଯାଉଛି ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ କୁହାଯାଉଛି। ସେଇ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜି ଅନେକ କଥା ଘୋଷଣା କରିଛନ୍ତି। ଡାକ ଟିକଟଠୁ ଆରମ୍ଭ କରି ଆଗରପଡ଼ାରେ ସ୍ମୃତି ସଂଗ୍ରହାଳୟ, 40 ଫୁଟର ପ୍ରତିମୂର୍ତ୍ତି, ଦ୍ୱିଭାଷୀ ୱେବସାଇଟ୍ ଠାରୁ ଆରମ୍ଭ କରିକି ଯେଉଁ ଆପଣମାନେ ଦେଖିଲେ ହିନ୍ଦୀରେ ଯେଉଁ ପ୍ରାମାଣିକ ଚଳଚ୍ଚିତ୍ର ଦେଖାଯାଉଥିଲା, ତା ସହିତ ଅନେକ କଫି ଟେବୁଲ ବହି, ଅନେକ ଆପଣଙ୍କର ପ୍ରାମାଣିକ ବହି, ଅନେକ ଜୀବନଧର୍ମୀ ବହି, ମୀନା ବଜାରକୁ ଏକା ସାଙ୍ଗରେ ସଂକଳିତ କରିବା, ଅନେକ କଥା ୟା ଭିତରେ ହେଇସାରିଲାଣି। ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ପିଲାଙ୍କ ମହତାବ, ସେଟା ଗୋଟେ କାର୍ଟୁନ ଆକାରରେ ଆସିବାର ବ୍ୟବସ୍ଥା କରାଯାଉ, କମିକ୍ସ କୁହାଯାଏ, ତାହାକୁ ମଧ୍ୟ ଏ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କରାଯାଉଛି। ସମସ୍ତେ 3 ଦିନ ଧରିକି ନିଜର ସମୟ ଦେଇକି ଉପସ୍ଥିତ ରହିଛନ୍ତି। ଆଜି ମଧ୍ୟ ଉପସ୍ଥିତ ରହି, ଆଜି ଶନିବାର ଛୁଟି, ତା ସହିତ ପ୍ରଥମାଷ୍ଟମୀ, ନିଜର କାର୍ଯ୍ୟ ବ୍ୟସ୍ତତା, କର୍ମକ୍ଷେତ୍ରରେ ବ୍ୟସ୍ତତା ଥିବ, ତଥାପି ଆପଣମାନେ ଆସିକି ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ!